कौन गला इसी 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 कौन आप बात गला इसी इसी भगवान बात अच्छी और ना मची बात सीन है कैमरा हाथी भी वाला अभी हाथी भी वाला ଧଇଲା ଧଇଲା ମୁଁ ଟିକେ ଦେଖେ ଦର ଦର ତମେ କଣ ଏଠି ଘୁଛ ଠିଆ ହେଇକି ଗାଁ ଦୌଡ଼ ଦୌଡ଼ ଭିତରକୁ ଭିତରକୁ ଜାଲ ଫାଲ ପକେଇ ଧର ପାଇଁ ଦିଟା ଛୁଆଙ୍କୁ ନା ମ୍ୟାମ୍ ପ୍ରଭାତର ଇଆର ଅଛନ୍ତି ତ ତମେ କୁଆଡ଼େ ଆସୁଛ ଆମେ ଦେଖିବାକୁ ଲୋକ କାହାକୁ ଛାଡ଼ିବ ତମେ କୁଆଡ଼େ ଆସୁଛ ଲୋକ ବାଡ଼େ ଆମେ ଦେଖିବାକୁ କେମିତି କେମିତି ବଞ୍ଚିବେ ବୋଲି ନା ରସି କେମିତି ପଡ଼ିବ କ'ଣ ହବ ଲୋକଙ୍କର